ଯୀଶୁଖ୍ରୀଷ୍ଟ ଝଡ଼ ତୋଫାନକୁ ପରାସ୍ତ କଲେ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ସମୁଦ୍ର ଆରପାରିକୁ ଯାଅ ବୋଲି କହି ପର୍ବତ ଉପରକୁ ପ୍ରାର୍ଥନା କରିବାକୁ ଚାଲିଗଲେ। ସେତେବେଳେ ଶିଷ୍ୟମାନଙ୍କର ନୌକା ମଧ୍ୟସ୍ଥାନରେ ଥିବା ସମୟରେ ଏକ ବୃହତ୍ ଝଡ଼ ତୁଫାନ ଆସି ଶିଷ୍ୟମାନଙ୍କର ନୌକାକୁ ଟଳମଳ କରିବାକୁ ଲାଗିଲା। ସେହି ରାତ୍ର ସମୟରେ ଯୀଶୁ ସମୁଦ୍ର ଜଳ ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନୌକା ପାଖରେ ଆସୁଥିଲେ। ସେହି ସମୟରେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ଜଳ ଉପରେ ଚାଲୁଥିବା ଦେଖି ଚିତ୍କାର କରି କହିବାକୁ ଲାଗିଲେ, ଏଇ ଦେଖ, ଭୂତ ଜଳ ଉପରେ ଚାଲୁଛି। କିନ୍ତୁ ସେହି ସମୟରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଧୈର୍ଯ୍ୟ ଧର, ଦେଖ, ଏହା ତ ମୁଁ। ପରେ ଯୀଶୁ ନୌକାରେ ଚଢ଼ନ୍ତେ ସମସ୍ତ ଝଡ଼ ତୁଫାନ ଶାନ୍ତ ହେବାକୁ ଲାଗିଲା। ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ। ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା।